ଚଳିତ ବର୍ଷର ଓମ୍ ଶ୍ରୀ ବାଘାଜନ ଲୋକନାଟ୍ୟର ନୂଆ ନାଟକ ସମ୍ପର୍କରେ ପ୍ରଥମ ନାଟକ ହେଉଛି ମିନୁ ଉପରେ ନୂଆ କାହାଣୀ ମିନୁ ଉପରେ ନୂଆ କାହାଣୀ କନ୍ଦେଇ ମାରୁଛି ଉପରବାଲା ଏଇ ମନ ଝରୁଛି ତତେ ଜୀବନ ଭାସୁଛି ଆଖି ଲୁହରେ ଏଇଭଳି ନୂତନ ନାଟକକୁ ନେଇ ଯାତ୍ରା ପରିବେଷଣ ହେବ ସୁଦୂର ବେଙ୍ଗାଲୁରୁ ସହରରେ ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ ତ ଦର୍ଶକ ବନ୍ଧୁ ପୁଣି ଓଡ଼ିଶା ବାହାରେ ଯାତ୍ରା ପରିବେଷଣ ହେବାକୁ ଯାଉଛି ସେ ବିଷୟରେ ଆସନ୍ତୁ ସବିଶେଷ ଶୁଣିବା ଚଳିତ ବର୍ଷ ଡିସେମ୍ବର ମାସରେ ବେଙ୍ଗାଲୁରୁ ସହର ଅଭିମୁଖେ ଯାତ୍ରା କରୁଛି ଓମ୍ ଶ୍ରୀ ବାଘାଯତ୍ନ ଲୋକନାଟ୍ୟ ତ ଶୁଭ ସମ୍ବାଦ ଓଡ଼ିଶାରେ ଥିବା ଯାତ୍ରାପ୍ରେମୀମାନଙ୍କ ପାଇଁ ବେଙ୍ଗାଲୁରୁରେ ଆସୁଅଛି 2023 ଡିସେମ୍ବର ମାସରେ କେ ଆର୍ ପୁରମ୍ ବେଙ୍ଗାଲୋର କର୍ଣ୍ଣାଟକକୁ ଯାତ୍ରା ପରିବେଷଣ କରିବା ପାଇଁ ଓମ୍ ଶ୍ରୀ ବାଘାଯତ୍ନ ଲୋକନାଟ୍ୟ ତ ଦର୍ଶକ ବନ୍ଧୁ ଏଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ଭିଡ଼ିଓ ରହୁଛି ଜୟ ଜଗନ୍ନାଥ मंगल्य मंगल्य शिवे सर्वार्थ साधिके शरण्य त्र्यंबके गौरी नारायणी नमस्तुते जगन्नाथ स्वामी नयन पथगामी भवतु मे भवतु मे जगन्नाथ स्वामी नयन पथगामी भवतु मे भवतु मे ॐ दारु ब्रह्मा नमो नमः परं ब्रह्मा नमो नमः गादि ब्रह्मा नमो नमः